ସାର୍ ନମସ୍କାର ସାର୍ ନମସ୍କାର ସାର୍ ମାଗୁଣୀ କୁଅଁର ମାଗୁଣୀ କୁଅଁର କହିଲେ ବର୍ତ୍ତମାନ କଣ୍ଢେଇ ନାଚ କ୍ଷେତ୍ରରେ ଜଣେ ପରିଚିତ ନା କେନ୍ଦୁଝରରେ ଆପଣ କ'ଣ ଭାବନ୍ତି ନିଜକୁ କେମିତି ମାନେ ଅନୁଭବ କରନ୍ତି ଯେ ଆପଣ କଣ୍ଢେଇ ନାଚ କରିକି କେତେ ଆତ୍ମସନ୍ତୋଷ ଲାଭ କରନ୍ତି ମୁଁ ତ ଆତ୍ମସନ୍ତୋଷ ଲାଭ କରିଛି ବୋଲି ଏ ପର୍ଯ୍ୟନ୍ତ କରି ଆସୁଛି ଏ ବୟସ ପର୍ଯ୍ୟନ୍ତ ଆଉ ମୁଁ ଆତ୍ମସନ୍ତୋଷ ନାହିଁ ଆମେ ଯେଉଁଠିକି ଯାଇଛୁ ହଜାର ହଜାର ଲୋକ ଆତ୍ମସନ୍ତୋଷ ପାଇଛନ୍ତି ଆଉ ତେଣୁ ସବୁ ଜାଗାକୁ ବହୁତ ଜାଗାକୁ ଯାଇଛି ବହୁତ ଜାଗାରେ କେଉଁଠି ତାମ୍ରପତ୍ର କେଉଁଠି ମାନପତ୍ର କେଉଁଠି ପ୍ରମାଣପତ୍ର ଶାଢ଼ୀ ସନନ୍ଦ ଚଦର ଧୋତି ଦେଇକି ସମର୍ଥନା କରୁଛନ୍ତି ମୁଁ ଆହୁରି 300 ଉପରେ ମୁଁ ସମର୍ଥନା ପାଇଲିଣି ସାର୍ଟିଫିକେଟ୍ ଏଠି ଅଛି ମୋଠି 300 ଉପରେ 400 ପାଖାପାଖି ସାର୍ଟିଫିକେଟ୍ ତାମ୍ରପତ୍ର ମାନପତ୍ର ସବୁ ଅଛି ସାର୍ ଆପଣ କେବେଠୁ ଶିଖିଲେ ମାନେ ଆପଣଙ୍କ ଗୁରୁ କିଏ ଆଉ କେମିତି ଆରମ୍ଭ କଲେ ମୋ ଗୁରୁ ହେଉଛନ୍ତି ମକଧ୍ୱଜ ବେହେରା ମୁଁ ଆରମ୍ଭ କଲି କ'ଣ ମୁଁ ଆଗେ ରାମଲୀଳା କରୁଥିଲି ରାମଲୀଳାରେ ମୋର ଦକ୍ଷତା ଆସିଯାଇଥିଲା କହିବା ଗାଇବା ବଜେଇବାରେ ଆଉ ମୋତେ ସେ ଗୁରୁକୁ ଅଳ୍ପ ଦିନ ମାନେ 2-4 କ'ଣ କହିଦେଇଥିଲେ ସେଥିରେ ମୁଁ କ୍ୟାପଚର୍ କରିନେଇଥିଲି ଆପଣ ମାନେ ଯେଉଁ କଣ୍ଢେଇ ନାଚ ବିଭିନ୍ନ ପ୍ରକାର ତ କଳାକୃତି ଅଛି ଆପଣ କଣ୍ଢେଇ ନାଚକୁ କାହିଁକି ଚିନ୍ତା କଲେ କରିବା ପାଇଁ କାହିଁକି ସେ ଦେଲେ ସେଇଟା ବୁଡ଼ି ଯାଉଥିଲା କେଉଁଝରରେ ଥିଲା ସେ କହିଲେ ତୁ ବି ପାରିବୁ ତୁ ଗାଇବା ଜାଣିଛୁ ବଜେଇବା ଜାଣିଛୁ କଣ୍ଢେଇ ତିଆରି ଜାଣିଛୁ ରଙ୍ଗ କରି ଜାଣିଛୁ ଆଉ ସବୁ ଜାଣିଛୁ ସ୍ପିଚ୍ କହି ଜାଣିଛୁ ତେଣୁ ତୁ ବି ରଖିପାରିବୁ ବୋଲି ସେ ମୋତେ ଦେଲେ ଜବରଦସ୍ତ ଦେଲେ ଦେଲେ ଯେମିତି ମୁଁ ତାକୁ ଗ୍ରହଣ କଲି କଲି ଆଉ କଣ୍ଢେଇ କେଉଁଟାରେ ତିଆରି କରାଯାଏ କଣ୍ଢେଇ କାଠ କଣ୍ଢେଇ ହୁଏ ଗୋଟେ କଣ୍ଢେଇ ତିଆରି କରିବା ପାଇଁ କାଠରେ 2 ଲାଗିବ 2 ଲାଗିବ ରଙ୍ଗ ଫଗିକି 3 ଆଉ କାଗଜରେ କଲେ ହାରାହାରି ରଙ୍ଗ ଫଗିକି 5 ଏଇ ଗୋଟେ କଣ୍ଢେଇକି ବର୍ତ୍ତମାନ ଯେଉଁ କଣ୍ଢେଇ ନାଚକୁ ନେଇକି ଜଣେ ଜୀବିକା ନିର୍ବାହ କରିପାରିବ ବର୍ତ୍ତମାନ ପରିସ୍ଥିତିରେ କ'ଣ ସମସ୍ୟା ବର୍ତ୍ତମାନ ଆପଣ କଣ୍ଢେଇ ଶୁଣନ୍ତୁ ଆଜ୍ଞା କଣ୍ଢେଇ ନାଚ ଦେଖିଲା ପରେ ଯେଉଁଠି ଦେଖି ଦେଉଛନ୍ତି ଏକଦମ ପ୍ରଶଂସା ଯେ ସେମାନେ କହୁଛନ୍ତି ଏମିତି ହୁଏ ବୋଲି ଆମେ ଜାଣିନଥିଲୁ କିନ୍ତୁ ତା ପୂର୍ବରୁ କଲ୍ କଥାବାର୍ତ୍ତା ହେଲେ ଏ କଣ୍ଢେଇ ନାଚକୁ ଏତେ ପଇସା ନେବ ନା କାହିଁକିନା ସେତେବେଳେ କମ୍ ବାର୍ଗେନିଂ ଆସେ ବହୁତ ପଇସା ନେଇଯାଉଛନ୍ତି କିନ୍ତୁ ସେ ଜିନିଷ ଦେଖିକି ଯିଏ ସେ କେବେ ବାର୍ଗେନିଂ କରିବ ନାହିଁ ଆପଣ ଉତ୍ତର ପିଢ଼ି ପାଇଁ କ'ଣ କହିବେ ବର୍ତ୍ତମାନ ଉତ୍ତର ପିଢ଼ି ଆମ ଛୁଆମାନେ ତ କଲେ ନାହିଁ ଆମ ଛୁଆମାନେ ସବୁ ବିଜନେସ୍ କଲେ ଏଟାକୁ ସିଏ କହୁଛନ୍ତି ଯେ ତୁମେ କଣ୍ଢେଇ ନାଚ କରି ତ୍ରିପାଲ ଢଙ୍କେଇକି ରହିଛ ତାକୁ ବଞ୍ଚେଇ ରଖିବା ପାଇଁ କ'ଣ ମାନେ ନିବେଦନ ରହିବ ବଞ୍ଚେଇ ରଖିବା ବି ଶିଷ୍ୟମାନେ କରୁଛନ୍ତି ତରତରାରେ ଗୋଟେ ଶିଷ୍ୟ ଅଛି ପୂର୍ଣ୍ଣ ଜେନା ହେଠୁ ହେଠି ଗୋଟେ ଶିଷ୍ୟ ଅଛି ଚକ୍ର ଜଡ଼ିପଦାରେ ଆଉ ସେ ଉରାମ ଅଛି ଇଏ ଅଛନ୍ତି ଶିଷ୍ୟ ବହୁତ ଶିଷ୍ୟ କଣ୍ଢେଇ ନାଚ କେବଳ କ'ଣ କେନ୍ଦୁଝରରେ ଦେଖାଯାଏ ନା ଅନ୍ୟ ଆମର ଓଡ଼ିଶାରେ ବଡ଼କୁଦଣ୍ଡା ଗଞ୍ଜାମ ଭଞ୍ଜନଗର ବାହାପୁର ଇଟାମାଟି ଆଉ ଢେଙ୍କାନାଳ ସବୁ ଜାଗାରେ କଣ୍ଢେଇ ନାଚ ଅଛି କଣ୍ଢେଇ ନାଚ ମାନେ ଆରମ୍ଭ ଆଉ ଆମର 3 କଣ୍ଢେଇ ନାଚ ସେଇଟା ତ କହୁଥିଲି ଯେ କଣ୍ଢେଇ ନାଚ ହେଉଛି 3 ଗୋଟେ ହେଉଛି ଷ୍ଟ୍ରିଙ୍ଗ ପପେଟ୍ ଯେଉଁଟା ସୂତାରେ ନଚଉଛନ୍ତି ଗୋଟେ ହେଉଛି ଗୋଲପ ପପେଟ୍ ଯେଉଁଟା ମନ୍ତ୍ରୀପଡ଼ା ପାରାଦ୍ୱୀପ ମନ୍ତ୍ରୀପଡ଼ା ଜଗତସିଂହପୁର ଯେଉଁ ଆଙ୍ଗୁଳିରେ କେଳାମାନ ଦେଇକି ନଚାନ୍ତି 2 ଧରିକି କଣ୍ଢେଇ ହାତ ପୁରେଇକି ସେଇଟା ହେଉଛି ଗ୍ଲୋବ ପପେଟ୍ ବାକି ରଡ଼ ପପେଟ୍ ହେଉଛି କେଉଁଝର ଏଇଟା ଏସିଆ ମହାଦେଶ ଭିତରେ ନାମ କରା କେଉଁଝରକୁ ଛାଡ଼ିଲେ ଏସିଆ ମହାଦେଶ ଭିତରେ ଆଉ କେଉଁଠି ରଡ଼ ପପେଟ୍ ନାହିଁ କେବଳ କେଉଁଝର ହିଁ ଉତ୍ପତ୍ତି କେବଳ କେଉଁଝର ଉତ୍ପତ୍ତି କେଉଁଝର କଳା ବୋଲି କହିଲେ କିଛି ଭୁଲ ହେବନି ତ କିଛି ଭୁଲ ହେବ ଯଦି ଆଉ କାହିଁ ନାହିଁ ଆଗାମୀ ପିଢ଼ି ଯୋଉ ଯୁବପିଢ଼ି ଅଛନ୍ତି ସେ ପିଲାମାନେ ଯୋଉ ଶିଷ୍ୟମାନେ ବଞ୍ଚେଇ ରଖିଛନ୍ତି ସେ ଯାହା ବଞ୍ଚେଇକି ରଖିବା କ'ଣଟା କହିବି ମୁଁ ଆପଣ ଏବେ ଯାଉଛନ୍ତି ପ୍ରୋଗ୍ରାମ କଲେ ହଁ ଯାଉଛି ମୁଁ କହିପାରୁଛି ସବୁ କରିପାରୁଛି ନା ବି ମୁଁ
ଦରକାର ପଡ଼ିଲେ କେଉଁଠି ଗୀତ ଝାଡ଼ିବି ଗାଇ ଦେଇପାରୁଛି ସବୁ କରିପାରୁଛି ମୁଁ। କଣ୍ଢେଇ ନାଚ କେବଳ ଗୋଟେ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ନାହିଁ, ଅନ୍ୟ ଲୋକ ଅଛନ୍ତି, ଅନ୍ୟ ଲୋକମାନେ କରୁଛନ୍ତି। କିଏ କରୁଛି ଛବିରାଣୀ ହତ୍ୟାକାଣ୍ଡ, କିଏ କରୁଛି ରାଙ୍ଗା ପିଲା, କିଏ କିସ କରୁଛି, କିନ୍ତୁ ଆମେ କରୁନି କାହିଁକି, ଯେଉଁଠି ଭଗବାନଙ୍କର ନାଁ ନାହିଁ ସେ ଜିନିଷ ମୁଁ ପସନ୍ଦ କରେ ନାହିଁ। ମୋର ମୋ ନିଜ କଥା ମୁଁ କହୁଛି, ତେଣୁ ମୁଁ କ'ଣ ଗୋଟେ ଗୋଟେ ଜାଗାରେ ଏଇଠି ଗୋଟେ ଆସିଥିଲା ସେଟା ସେ ପାର୍ଟି ଭାଙ୍ଗିଗଲାନି, ସେ ଆସିଥିଲା ନିମିଳି ପାଖରୁ ବଡ଼ ନଈ, ସିଏ ଏଠି ଆସିକି ରଥଯାତ୍ରା ଟିକେଟ୍ ସେଲ୍ କରୁ, ସିଏ ବି କରେ, ସିଏ ଆସିଲା ସେ ବର୍ଷ ଦେଖିଲା ଏତେ ପଇସା ଇଏ କମାଉଛନ୍ତି, ସେଠୁ ଆସିକି ଏଠି ଜାଗା ନେଇକି ଆମେ ଏଇ ପାଖରେ କି ପାର୍ଟି ପକାଇଲା, ଲିଲି ପକାଇଲା। ମୋ ପିଲାମାନେ କହିଲେ ତୁମେ ନୂଆ ବହି କୁହ, ସେ ରାଙ୍ଗାବିଲା କରିବ, ଛବିରାଣୀ ହତ୍ୟା କରିବ, ଇନ୍ଦିରା ଗାନ୍ଧୀ ବଧ କରିବ, ଇନ୍ଦିରା ଗାନ୍ଧୀର ମର୍ଡ଼ର କରିବ, ଆଉ ତୁମେ ନୂଆ ବହି କର ମୁଁ ନା। ମୋର ଯଦି ସୀତା ବିବାହ ବହିଟାରେ ମୁଁ ତାକୁ ହରେଇ ପାରିବି ତାହେଲେ ମୁଁ ଜାଣିବି ଯେ ମୁଁ ଜଣେ କଳାକାର ନହେଲେ ନାହିଁ। ସେ କଣ୍ଢେଇ ନାଚ ସାର୍ କେତେ ବର୍ଷ ପୁରୁଣା ହେବ କେନ୍ଦୁଝରରେ, ତଥାପି କେତେ ବର୍ଷ? 200 ବର୍ଷ କରନ୍ତୁ ଫୁକ ପରେ, ଆଉ ତ ଆଗରୁ ସେଇଟା କେତେ ବର୍ଷର ବୋଲି ଆମେ କହିପାରିବୁ ନାହିଁ, କିନ୍ତୁ ମୋ ଜାଣିବାରେ ମୋ ଗୁରୁ ତାଙ୍କ ଗୁରୁ ଦୁଇ ଜଣ ଗୁରୁ ଯାଇଛନ୍ତି, ସେ ବୁଢ଼ା ହେଇକି ମରିଛନ୍ତି, ତେବେ ସେ 70-80 ବର୍ଷ ମରିଛନ୍ତି ଦୁଇ ଜଣ ଯାକ, ତାଙ୍କ ଗୁରୁ ବି 70-80 ଗୋପୀ ବେହେରା ସେ ବି 70-80 ବର୍ଷ ମରିଛନ୍ତି, ମକର ସଂକ୍ରାନ୍ତି ଝରା ଯିଏ ସେ ବି 70-80 ବର୍ଷ ବଞ୍ଚିଛନ୍ତି, ମୁଁ ତ ଏଇ ଯେ 86 ବର୍ଷ ବଞ୍ଚିଲିଣି। ତମେ ଚିନ୍ତା ମିଶାଇ ଦିଅନ୍ତୁ ତା ଆଗ କଥା ନ ହଉ ସାର। ବହୁତ ବହୁତ ଧନ୍ୟବାଦ ସାର୍, ଆଉ ଆପଣଙ୍କ ଦୀର୍ଘ ଜୀବି ଆମେ କାମନା କରୁଛୁ, ସୁସ୍ଥ ରୁହନ୍ତୁ। ଆଉ କଣ୍ଢେଇ ନାଚ ବାବଦରେ ବହୁତ କିଛି ଜାଣିବାକୁ ମିଳିଲା ସାର୍, ଆଉ ଆଶା କରିବୁ ଆପଣ ନିହାତି ସୁସ୍ଥ ରହିବେ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ସୁଖ ଆଉ ଦୀର୍ଘାୟୁ କାମନା କରୁଛୁ। ନମସ୍କାର ସାର୍। ନମସ୍କାର।